ବହୁତ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତା ରାମ। ତାହେଲେ ରାମ ବା ସାଗର ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ସାଗର। ତୋ ପାଇଁ ତୋରି ପାଇଁ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସାଗର। ଗତ କିଛି ଦିନ ପୂର୍ବେ ସାଗରଙ୍କ ଭଉଣୀ ବାହାଘର ସରିଥିଲା। ଆଉ ଭଉଣୀ ବାହାଘର ପରେ ଏବେ ଆଉ ଅଳ୍ପ କିଛି ଦିନ ପରେ ବିବାହ କରିବେ ସାଗର। ତାହେଲେ ସାଗର ଯେଉଁ ଝିଅଙ୍କୁ ବିବାହ କରିବାକୁ ଯାଉଛନ୍ତି, ତାଙ୍କ ମୁହଁ ସୋସିଆଲ ମିଡ଼ିଆରେ ରିଭିଲ୍ କରିନାହାନ୍ତି। ହେଲେ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି କି ସାଗର ଯେଉଁ ଝିଅଙ୍କୁ ବିବାହ କରିବେ, ସେ ମୁମ୍ବାଇର ଝିଅ ଅଟନ୍ତି ଆଉ ସେ ଜଣେ ଡାକ୍ତର ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ତାହେଲେ ସାଗର ଏବେ ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସାଗର ଓଲିଉଡ ଇଣ୍ଡଷ୍ଟ୍ରିରେ ପାଖାପାଖି 3ଟି ସିରିଏଲରେ ଅଭିନୟ କରିସାରିଲେଣି। ଦୀର୍ଘ 4 ବର୍ଷ ହେବ ସାଗର ଓଡ଼ିଆ ସିରିଏଲରେ ଅଭିନୟ କରି ଆସୁଛନ୍ତି। ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକିଙ୍କ ସହିତ ତାଙ୍କ ଯୋଡ଼ିକୁ ଲୋକମାନେ ବେଶ ପସନ୍ଦ କରିଛନ୍ତି। ତାହେଲେ ସିରିଏଲଟି ଛାଡ଼ିବା ପରେ ସେ ଏବେ ନୂଆ ସିରିଏଲରେ କାମ କରୁଥିବାର ନଜର ଆସିଛନ୍ତି। ତ ଏହାରି ମଧ୍ୟରେ ସାଗରଙ୍କ ବାହାଘର ହେବାକୁ ଯାଉଛି ଆଉ ବାହାଘର ଖବରଟି ସେ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତାହେଲେ ସାଗର ଯାହାଙ୍କୁ ବିବାହ କରିବେ, ସେ ଜଣେ ଡାକ୍ତର ଅଟନ୍ତି। ଦୀର୍ଘ ଦିନ ଧରି ଦୁହେଁ ପ୍ରେମ ସମ୍ପର୍କରେ ରହିଛନ୍ତି ଆଉ ଅଳ୍ପ କିଛି ଦିନ ପରେ ଦୁହିଁଙ୍କର ବାହାଘର ହେବାକୁ ଯାଉଛି। ତ ସାଗର ମହାନ୍ତି ଓ ତାଙ୍କ ଭଉଣୀ ଅର୍ଚିତା ଓଲିଉଡ ଇଣ୍ଡଷ୍ଟ୍ରିରେ ଭାଇ ଭଉଣୀ ଦୁଇ ଜଣ ବହୁତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଏବେ ସାଗର ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲା ବେଳେ ତାଙ୍କ ଭଉଣୀ ଅର୍ଚିତା ବାହା ହୋଇ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ସାଗର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।